ভিডিওটি সম্পূর্ণ কাল্পনিক এবং মনোরঞ্জন ভিত্তিক। কাহাକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍ଗ କିନା ବଜେଇ ଦିଅନ୍ତୁ।